ପବିତ୍ର ସ୍ମୃତି ସଭାର ସଭାପତି, ସମ୍ପାଦକ, ଅତିଥି ବୃନ୍ଦକୁ ବୈରାଇ ସାହୁ ଏବଂ ଉପସ୍ଥିତ ଥିବା ଭଦ୍ରମଣ୍ଡଳୀକୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ଶୁଭ ସନ୍ଧ୍ୟା। ଖାଲି କବିତା ପଢ଼ିବାକୁ ସାର୍ କହିଲେ, କିନ୍ତୁ ମାମୁଁ ପାଇଁ କିଛି କହିପାରିନଥିବାରୁ ଠିକ୍ ଅଛି। ତ ଏତିକି କହିବି ଖୁବ୍ ସଂକ୍ଷିପ୍ତରେ, ମୁଁ ଗର୍ବ କରେ, ଏକା ନୁହଁ, ଆମ ମାଉସୀର ତାଙ୍କ ଭଉଣୀ, ସିଏ ଚାରି ଭଉଣୀ ଅଛନ୍ତି। ସେ ଚାରି ଭଉଣୀଙ୍କର ଆମେ ଆଠ ଭାଇ, କିନ୍ତୁ ନିୟତି ଚକ୍ରରେ ଦୁଇ ଜଣ ପଳେଇ ଯାଇଛନ୍ତି ଏବଂ ଆମେ ଆଉ ଛଅ ଜଣ ଅଛୁ। ତ ମାମୁଁ ସମସ୍ତଙ୍କୁ ଭଲ ପାଆନ୍ତି। ଆକାଶର ସୂର୍ଯ୍ୟ ଯେମିତି ସମସ୍ତଙ୍କୁ କିରଣ ଦେଇଥାନ୍ତି, ମୋ ମାମୁଁ ସମସ୍ତଙ୍କୁ ସମାନ ବ୍ୟବହାର ସେମିତି ଦେଇଥାନ୍ତି। ତ ମୁଁ ବହୁତ ଖୁସି ହୁଏ, ମୁଁ ଗର୍ବ କରେ। ଯେତେବେଳେ ମୁଁ ସାହିତ୍ୟ ଆସରକୁ ଯାଏ, ମୁଁ ବି କହେ, ଯେତେବେଳେ ଆମ ପାଖରେ ପ୍ରଫେସର ମାନେ ଥିବେ, ଅଧ୍ୟାପକମାନେ ଥିବେ, ସାହିତ୍ୟ ଏକାଡେମୀର ସଦସ୍ୟ ଥିବେ, ମୁଁ ବି କହେ, ଆପଣମାନଙ୍କ ପରି ମୋ ମାମୁଁ କୃଷ୍ଣଚନ୍ଦ୍ର ପୃଷ୍ଟି ବି ରାଜ୍ୟପାଳ ପୁରସ୍କୃତ ଶିକ୍ଷକ। ତ ଆପଣମାନେ ଯେଉଁ ଏଇ ଶୁଭ ସନ୍ଧ୍ୟାରେ ତାଙ୍କୁ ଏତେ ଭଲ ପାଉଛନ୍ତି, ଏତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ମୁଁ ମୋ ମାମୁଁଙ୍କ ତରଫରୁ ଆପଣମାନଙ୍କ ପାଖରେ ଚିର ନମସ୍ୟ କରୁଛି। ଏବଂ ମୁଁ ବହୁତ ବୋଇଲେ ମୋର ୱାର୍ଡ଼ ନାହିଁ, କେମିତି ଆପଣଙ୍କୁ କହିବି। ତ ଆମେ ସେମିତି କେହି ହେଇପାରିବନି। ସେ କେବଳ ମାମୁଁ ହେଇଥିଲେ, ସେ ଜଣେ। ଆଉ ମୁଁ ଏଇଟା ଗର୍ବର ସହିତ କହୁଛି, ମୁଁ ତାଙ୍କର ଭଣଜା ହେଇଥିବାରୁ। ଆଉ ଏଇଟା ବି ନିଶ୍ଚିନ୍ତ ମୁଁ ଦୃଢ଼ତାର ସହିତ କହିବି, ତାଙ୍କ ପଦବାଚ୍ୟ କମି କେତେ ପିଢ଼ିରେ ବି ହେଇପାରିବେନି। ଯିଏ ସିଏ ଦ୍ରୋଣାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ। ତ ଏମିତି ଗୋଟେ ମୁହୂର୍ତ୍ତ ଆମ ପାଇଁ ଅଶ୍ରୁଳ। ତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ କ'ଣ? ଆମ ପରିବାର ତ ଆମେ ତାଙ୍କୁ ସବୁଦିନ ପାଇଁ ହରେଇଲୁ। ଗୋଟେ ଉଜ୍ଜଳ ଜ୍ୟୋତିଷ୍କକୁ ଆମେ ହରେଇ ଦେଇଛୁ, ଏକ ଦୀପ୍ତିବନ୍ତ ସୂର୍ଯ୍ୟ, ତାର କିଛି ତୁଳନା ନାହିଁ। ତ ଧନ୍ୟବାଦ। ଏହି ପରିପ୍ରେକ୍ଷୀରେ ଆଉ ତ ମୁଁ କିଛି ବିଶେଷ କହିବିନି, କିନ୍ତୁ ମାମୁଁ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି କବିତା ମୋର ଲେଖିଛି, ସ୍ମୃତିଭିତ୍ତିକ କବିତା, ମୁଁ ଆବୃତ୍ତି କରୁଛି। କବିତା ଶୀର୍ଷକ ଦୂର ଦିଗନ୍ତର ତାରା। କବିତା ଶୀର୍ଷକ ଦୂର ଦିଗନ୍ତର ତାରା। କାହିଁ କେଉଁ କ'ଣ ହଜିଗଲ ତୁମେ, ଝୁରେ ଏଇ ମନ ପକ୍ଷୀ। ହଜିଗଲ କିବା ଦୂର ଦିଗନ୍ତରେ, ପାରେ ନା ତୁମକୁ ଦେଖି। ଅଶ୍ରୁଳ ନୟନେ ପ୍ରିୟ ପରିଜନ ଖୋଜୁଥାନ୍ତି ପ୍ରତିକ୍ଷଣେ। ସବୁ ବନ୍ଧନକୁ ଚିର ଛିନ୍ନ କରି ତୁମେ ଲୁଚିଛ ଦିଗନ୍ତ କୋଣେ। ଜନମିଣ ଥିଲ ତମସା ଲଗନେ ଆଲୋକିତ କଲ ତେଜ। କର୍ତ୍ତବ୍ୟ ପଥରେ ଯଶ ଅରଜିଲ କର୍ମବୀର ସାଜି ସୂର୍ଯ୍ୟ। ଆଦର୍ଶ ଶିକ୍ଷକ ଶିକ୍ଷାବିତ୍ ଭାବେ ଅର୍ଜିଛ ଗୌରବ ଖ୍ୟାତି। ଯହୁଁ ରାଜ୍ୟପାଳ ସମ୍ମାନିତ କଲେ ଜାଣି ତବ ପଦ କୀର୍ତ୍ତି। ସତ୍ୟର ପୂଜାରେ ନିଷ୍ଠା, ନୀତିବାଣୀ, ଶୃଙ୍ଖଳା, ନମ୍ରତା ଭାବ, ବିବେକ, ସଂସ୍କାର, ସ୍ୱାବଲମ୍ବୀ ଗୁଣ ଭିନ୍ନ ପରିଚୟ ତବ। ଅନେକ ଦେଖିଛି ଜୀବନ ଚକ୍ରରେ ସମୟର ଅନ୍ତସ୍ୱର। ବେଦନା ଯନ୍ତ୍ରଣା ସାଇତି ହୃଦୟ ଗଢ଼ି ତୋଳିଛ ସଂସାର। ପ୍ରିୟ ପରିଜନ ପ୍ରତିଟି ପ୍ରାଣରେ ସ୍ୱତନ୍ତ୍ରତା ତୁମ ସ୍ଥାନ। ପ୍ରଦୀପ୍ତ ପରାଏ ଦୀପ୍ତିମୟ ତେଜ ପ୍ରକାଶେ ତୁମ୍ଭର ଜ୍ଞାନ। ଆସିଲା ସହସା ଜୀବନ ଆକାଶେ ସମୟର ଘୂର୍ଣ୍ଣିଝଡ଼। ତୁମେ ଚାଲିଗଲ ଦୂର ଦିଗନ୍ତକୁ ତୁଟେଇ ବନ୍ଧନ ବାଡ଼। ଆତ୍ମୀୟ ସ୍ୱଜନ ଝୁରନ୍ତି ତୁମକୁ ଅଶ୍ରୁଳ ଭରା ନୟନ। ଅସ୍ତ ହୋଇଗଲ ଏ ମହି ମଣ୍ଡଳୁ ତୁଟାଇ ମାୟା ବନ୍ଧନ। ଥାଇ ତୁମେ ଦୂରେ ଅପରା ଫେରରେ ଘେନ ମୋର ନମସ୍କାର। ଅମର ଆତ୍ମାଟି ସଦ୍ଗତି ଲଭୁ, ଏତିକି ପ୍ରାର୍ଥନା ମୋର। ଥାଇ ତୁମେ ଦୂରେ ଅଫେରା ପୁରରେ ଘେନ ମୋର ନମସ୍କାର। ଅମର ଆତ୍ମାଟି ସଦ୍ଗତି ଲଭୁ, ଏତିକି ପ୍ରାର୍ଥନା ମୋର। ଜୟ ଜଗନ୍ନାଥ। ନମସ୍କାର। ଶୁଭ ସନ୍ଧ୍ୟା।